दोस्तों आपण समस्तंकु आम चैनल पीडीवी स्नेहरे स्वागत तबे जेटी एग्जाम सरीची आपणकर 3 नवंबर रु आपणकर एग्जाम स्टार्ट हेतिला एटा 17 नवंबर सरीची 7 दिन एग्जाम चालची 3 तारीख एग्जाम हेची 7 तारीख एग्जाम हेची 9 तारीख 10 तारीख हेची 8 तारीख हेची 9 तारीख 10 तारीख हेची 16 17 हेची तो एग्जाम परे गवर्नमेंट रो इंटेंशन आपणकु स्पष्ट आपण जानि पारचोंदी काहेकि ना एग्जाम परे आरएसटी रिजल्ट डिक्लेअर करबा आपणकर ए जिनस समान जिनस हेतिला आपण कहबे काली मते जने भाई कहले जे सर जते बेले आपणकर वेरिफिकेशन होबे तबे पिला जिबे नि जवन आरएसटी सिलेक्शन पाई आइतिबे सो दैट इन केस आपणकर सेही समय रे सब पिलांकर जो माने जेन्युइनली वेरिफिकेशन कंप्लीट करबे तांकर फाइनल 20000 मेरिट लिस्ट बाहरिबो सेंति होय नै गे 20000 पिलांकर वेरिफिकेशन माने काई करबे ठीक है सॉरी आपणकर माने 93000 पिलांकर वेरिफिकेशन काई 93000 पिला परीक्षा दोचन ना 93000 पिलांकर वेरिफिकेशन काई करबे सेन कोन माने ह्यूमन तंगर जो रहिछि रिसोर्स रहिछि अधिकार रहिछि कि से माने 20000 कर वेरिफिकेशन करबे त माने फाइनल लिस्ट बाहरबो 20000 पिलांकर प्रोविजनल लिस्ट बाहरबो से माने वेरिफिकेशन हो जवान सक्सेसफुल वेरिफिकेशन करबे सेन जॉइनिंग करबे एटा मु कहुनी एटा रिजोल्यूशन कहुछि एंड गवर्नमेंट एंती करि सारछि आ पूर्व जत बे आरएसटी बाहर दिला ସେତେବେଳେ ଆରଏସଟି ସହ ଆପଣ ଓଭିଏସ୍ ବି ସିମିଲାରଲି ବାହାରିଥିଲା ଆମେ ସମସ୍ତେ ଡିମାଣ୍ଡ କରିଥିଲୁ ଯେ ଓଭିଏସ୍ ରେଜଲ୍ଟ ଆଗେ ବାହାର କରିଦିଅନ୍ତୁ କାହିଁକିନା ପିଲାମାନେ ଓଭିଏସ୍କୁ ଅଧିକ ପ୍ରିଫର କରନ୍ତି ତାପରେ ଆରଏସଟି ରେଜଲ୍ଟ ବାହାର କରିବେ ଯାହାଫଳରେ ଯେଉଁମାନେ ଆପଣଙ୍କର ଆରଏସଟି ଭେରିଫିକେସନ୍ ମାନେ ଯେଉଁମାନେ ଯିବେ ସେମାନେ ଜେନୁଇନ୍ ପିଲା ହେଇଥିବେ ସେମାନେ ଆପଣଙ୍କର ଓଭିଏସ୍ କାହିଁକିନା ଆରଏସଟିରେ ମେନ୍ସନ୍ ଥିଲା 1.5 ଟାଇମ୍ସ ତ ଏଠି ତ କିଛି ମେନ୍ସନ୍ ନାହିଁ କିନ୍ତୁ ଗୋଟେ ଜିନିଷ ମେନ୍ସନ୍ ଯେଉଁଟାକି ଆପଣଙ୍କୁ ନିଶ୍ଚିତ ଭାବରେ ଚିନ୍ତିତ କରେଇବ ଆପଣଙ୍କର ଭ୍ୟାକାନ୍ସି 20000 ପୂରଣ ହେବାର ନାହିଁ ଆଉ ଯଦି 20000 ପୂରଣ ନ ହେଉଛି ତାହେଲେ ନର୍ମାଲି ଆପଣ କଟଅଫ୍ ଅଧିକ ଯିବ ଆପଣଙ୍କର ମାନେ ସିଲେକ୍ସନ୍ ହେବ ନ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ ତ ଏ ସବୁ ସମସ୍ୟା ଉପରେ ଆମେ ଯେ ଆଲୋଚନା କରିବା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଉପରେ ଆଲୋଚନା କରିବା ତାପରେ ଆପଣଙ୍କୁ କହିଦେଉଛି ଦିୱାଲୀ ଯେଉଁ ଯାହା ଆପଣଙ୍କର ଡିସ୍କାଉଣ୍ଟ ମହା ଜଏନିଂ ୱିକ୍ ଚାଲିଥିଲା ଆଜି 18 ନଭେମ୍ବର ଲାଷ୍ଟ ରହିଛି ତ ଆପଣ ଜଏନ୍ କରିପାରିବେ ଡିଫରେଣ୍ଟ ବ୍ୟାଚ୍ରେ ଇଗ୍ନୋ ବ୍ୟାଚ୍ ବି ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ଆପଣ ଜଏନ୍ କରିପାରିବେ ଇଗ୍ନୋ ବ୍ୟାଚ୍ ଆପଣଙ୍କର ନଭେମ୍ବର ଲାଷ୍ଟରେ ଆପଣଙ୍କର ଆସିଯାଉଛି ଇଗ୍ନୋ ବେଡ୍ ପାଇଁ ଏଣ୍ଟ୍ରାନ୍ସ ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁ ସବୁ ଏକ୍ଜାମ୍ ହେଇଛି ତାର ରେଜଲ୍ଟ ଫାଇନାଲ୍ ହେଇନାହିଁ ଆରଏସଟିର ଫାଇନାଲ୍ ରେଜଲ୍ଟ ଆସିଛି ଜଏନିଂ ହେଇନି ବଟ୍ ଯେତେବେଳେ ଆସିଲା ସେତେବେଳକୁ ସବୁ ପିଲା ଏକ୍ଜାମ୍ ଦେଇସାରିଛନ୍ତି ଆଣ୍ଡ ଏସ୍ଏସ୍ବିର ଆପଣଙ୍କର ପିଜିଟି ଏକ୍ଜାମ୍ ସରିଛି ସେମାନଙ୍କର ଫାଇନାଲ୍ ରେଜଲ୍ଟ ଆପଣଙ୍କ ଭେରିଫିକେସନ୍ ସବୁ ପେଣ୍ଡିଂ ଅଛି ଭେରିଫିକେସନ୍ ପରେ ଫାଇନାଲ୍ ରେଜଲ୍ଟ ପେଣ୍ଡିଂ ଅଛି ତ ସେଇଟା ଆସିଲା ପରେ ଆପଣଙ୍କର ପିଲାମାନେ ଏନ୍ସିଓର ହେବେ ହଁ ଆମେ ଚାକିରି ପାଇଲୁ ଆମେ ଜେଟି ଦେବୁନି ତ ସେ ପିଲା ବି କିଛି ଅଛନ୍ତି ପିଓ ଏକ୍ଜାମ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ସରିଛି କିନ୍ତୁ ରେଜଲ୍ଟ ଆସିନି ସୋ ଦ୍ୟାଟ୍ ସେ ପିଲାମାନେ ବି କନଫ୍ୟୁଜନ୍ ଅଛନ୍ତି ବର୍ତ୍ତମାନ ଆମେ କ'ଣ କରିବୁ କେଭିଏସ୍ର ବି ଇଣ୍ଟରଭ୍ୟୁ ସରିଛି ରେଜଲ୍ଟ ଆସିନି ତେଣୁ ଏ ସବୁ ପିଲା ଯେତିକି ଏକ୍ଜାମ୍ ଦେଇଛନ୍ତି ବର୍ତ୍ତମାନ ଏମାନେ ଦେଖନ୍ତୁ ଆରଏସଟି ପାଇବ ଯେଟି ଜଏନ୍ କରିବେ କରିବନି କାହିଁକିନା କଣ୍ଟ୍ରାକ୍ଚୁଆଲ ପୋଷ୍ଟ ସମସ୍ତେ ଜେଟିକୁ ରିଜେକ୍ଟ କରିବେ କେଭିଏସ୍ଜି ପାଇବ ଯେଟି ଜଏନ୍ କରିବ କି ରିଜେକ୍ଟ କରିବ ଏସ୍ଏସ୍ଜି ପିଜିଟି ପିଓ ଏମାନେ ଜଏନ୍ କରିବେ କି ବିଲକୁଲ ଜଏନ୍ କରିବେନି ସେମାନେ ଜେଟିକୁ ରିଜେକ୍ଟ କରିବେ ତେଣୁ ଯଦି ଜେଟିରେ ସେମାନେ ସିଲେକ୍ସନ୍ ହେଉଛି ତାମାନେ ସେ ପୋଷ୍ଟଟା ଭ୍ୟାକାଣ୍ଟ ପଡ଼ିବ ସେ ପୋଷ୍ଟଟା ୱେଷ୍ଟ ଯିବ ତ ସେୟାକୁ ଆଖିରେ ରଖି ଆପଣଙ୍କର ଦେଖିବେ ଯେ ଜେଟି ସିଲେକ୍ସନ୍ ପ୍ରୋସେସ୍ ରିଗାର୍ଡ଼ିଂ କିଛି ମାନେ ଓଇଷ୍ଟା ତରଫରୁ କିଛି ଆପଣଙ୍କର ପ୍ରୟାସ କରାଯାଏ ଯେଉଁଥିରେ ଆପଣଙ୍କର ସହଯୋଗ ନିହାତି ଲୋଡ଼ା ତ ଦେଢ଼ ଗୁଣା କିମ୍ବା ଦୁଇ ଗୁଣା ପିଲାଙ୍କୁ ଭେରିଫିକେସନ୍କୁ ଡାକିବା ପାଇଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ଡାକିବା ପାଇଁ ଆଉ ଯେଉଁ ନିବେଦନ ରହିଛି ଏଥିରେ ଆପଣଙ୍କର ସହଯୋଗିତା ଆବଶ୍ୟକ ଯେଉଁ ପଏଣ୍ଟଗୁଡ଼ା ଆପଣ ଦେଖିଦିଅନ୍ତୁ ଯେଉଁମାନେ କେଭିଏସ୍ରେ ତାଲିକା ଘୋଷଣା କରାଯାଇ ନାହିଁ କିନ୍ତୁ ଯେଉଁମାନେ କେଭିଏସ୍ରେ ଅଛନ୍ତି ସେମାନେ ଯେଟି ଜଏନ୍ କରିବେ ନାହିଁ ବିଲକୁଲ ଜଏନ୍ କରିବେନି ତେଣୁ ଚୟନ ନିବୃତ ରହିବେ ଯାହାଫଳରେ କି ସିଟ୍ ଭ୍ୟାକାଣ୍ଟ ପଡ଼ିବ ଆରଏସଟି ଦେଇଥିବା ଯଦି ଜେଟି ଆପଣଙ୍କର କେଭି ରେଜଲ୍ଟ ଡେରି ହେଉଛି ଜେଟି ଜଏନ୍ କରିଯିବେ ତାପରେ ରିଜାଇନ୍ ଦେଇକି କେଭିଏସ୍ ଜଏନ୍ କରିବେ ତେଣୁ ସେ କେସ୍ରେ ବି ଆପଣଙ୍କର ଭ୍ୟାକାଣ୍ଟ ରହିପାରେ ସେ କେସ୍ରେ କିଛି କରିହେବନି ଆଣ୍ଡ ଆରଏସଟି ଦେଇଥିବା ଆପଣଙ୍କର ପାଠ ତାଲିକା ଯାହା ସେମାନେ ଆସିଯାଇଛି ସେମାନେ ଯେଉଁ ଜେଟି ଏକ୍ଜାମ୍ ଦେଇଛନ୍ତି ତ ସେ ପିଲାମାନେ ତ ଭେରିଫିକେସନ୍ ବି ଯିବେନି ନା ଆସିଲେ ତାମାନେ ସେଠି ଆପଣଙ୍କର ଯେଉଁ 100% ପିଲା ଆପଣ ଭେରିଫିକେସନ୍ ଡାକିବେ ସେଠି ଭ୍ୟାକାଣ୍ଟ ରହିବ ପିଓର ସେମିତି ରହିବ ଆଣ୍ଡ ପିଜିଟି ଆପଣଙ୍କର ରହିବ ଓଟେଡ୍ ଫେକ୍ ରୋଲ୍ ନମ୍ବର ଦେଇ ଦେଖନ୍ତୁ ଓଟେଡ୍ ଯେଉଁମାନେ ରୋଲ୍ ନମ୍ବର ଫେକ୍ ଦେଇକି ଆପ୍ଲାଏ କରିଛନ୍ତି କ୍ୱାଲିଫିକେସନ୍ ନାହିଁ ଆପ୍ଲାଏ କରିଛନ୍ତି ବିହାରରେ ରିସେଣ୍ଟଲି 5 ବର୍ଷ ପାଇଁ ବ୍ୟାନ୍ କରାଗଲା ଏମିତିଆ ପିଲାମାନଙ୍କୁ 5 ବର୍ଷ ପାଇଁ ଏକ୍ଜାମ୍ରୁ ବ୍ୟାନ୍ କରାଗଲା ଓଡ଼ିଶାରେ ବି ସେମିତି ହେବା ଦରକାର ଠିକ୍ ଅଛି ତ ନେକ୍ସଟ ହେଉଛି ଅଲରେଡ଼ି ଟିଚର୍ ଯେଉଁମାନେ ଅଛନ୍ତି ସେମାନେ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆଶାରେ ପକାଇଛନ୍ତି
ତ କି କଳାହାଣ୍ଡି କୋରାପୁଟ ମାଲକାନଗିରି ରାୟଗଡ଼ା ଏପଟେ ଅଛନ୍ତି, ସେମାନେ ବାଲେଶ୍ୱର ଆସିଯାଉଛନ୍ତି, କି ଯାଜପୁର ଆସିବେ, କି ଜଗତସିଂହପୁର ଆସିବେ, କି ପୁରୀ ଆସିବେ, ସୋ ଦ୍ୟାଟ୍ ସେ ନିଜ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ପକେଇବା ପାଇଁ ସେମାନେ ଆପ୍ଲାଏ କରୁଛନ୍ତି। ଯଦି ନିଜ ଡିଷ୍ଟ୍ରିକ୍ଟ ନ ପାଇବେ ସେମାନେ ଭେରିଫିକେସନ୍ ଯିବେନି, ତ ସେଠି ପୋର୍ଟ ଭାଗାଟ ରହିବ। ତ ନେକ୍ସଟ ହେଉଛି ଏନ୍ଆର୍ଏସ୍ରେ ଆପଣ ଜାଣିଛନ୍ତି କେସ୍ ଅକ୍ଟୋବର 31ରେ ସମାଧାନ ହୋଇପାରେ ନାହିଁ, ତ ଆଗକୁ ସମାଧାନ ହୋଇପାରେ, ଅର୍ଡ଼ର ଆସିବ। ତେଣୁ ଯଦି କିଛି ସେମିତି ଅର୍ଡ଼ର ଆସୁଛି, ପଜିଟିଭ ଅର୍ଡ଼ର ଆସୁଛି, ସେମାନେ ଚାକିରି କରିବେ, ଠିକ୍ ଅଛି। ନେଗେଟିଭ ଅର୍ଡ଼ର ଆସୁଛି, ସୋ ଦ୍ୟାଟ୍ ସେଠି ବି ପୋଷ୍ଟ ଭ୍ୟାକାଣ୍ଟ ରହିବ। ଆଣ୍ଡ ଆହୁରି ଆପଣଙ୍କର ବହୁତ ସାରା ଫେକ୍ ପିଲା, ତାଙ୍କର କିଛି ମାନେ ତାଳମେଳ ନାହିଁ ଆପଣଙ୍କର ଆ ସହିତ, କିନ୍ତୁ ଗୋଟେ ମନ ଖୁସିରେ ଏକ୍ଜାମ୍ ଦେଇଛନ୍ତି, ଅସାମାଜିକ ତାଙ୍କୁ କହିବା ସ୍ୱାଭାବିକ କଥା। ତେଣୁ CVT ଆପଣଙ୍କର ଯୋଗ୍ୟତା ନାହିଁ, ସେମାନେ ଦେଇଛନ୍ତି, ନିରୁତ୍ସାହିତ କରୁଛନ୍ତି, ସେମାନେ ଷଡ଼ଯନ୍ତ୍ର କରୁଛନ୍ତି, ତେଣୁ ସେମାନଙ୍କର ମେରିଟ୍ ଲିଷ୍ଟ ଡକ୍ୟୁମେଣ୍ଟରେ ଭେରିଫିକେସନରେ ଯେମିତି ନ ଆସୁ, ତ ଏଇଟା ବି ଗୋଟେ ଆପଣଙ୍କର ବହୁତ ବଡ଼ ପଏଣ୍ଟ ଯେଉଁଟାକି ଆମେ ଆଲୋଚନା କଲୁ, ଏବଂ ଆପଣମାନେ ଏଇଟାକୁ ବୁଝିପାରୁଥିବେ ମୁଁ ଆଶା କରୁଛି। ଯାହାଫଳରେ କି ଡିମାଣ୍ଡ କ'ଣ ରହିଛି, ତା ଡିମାଣ୍ଡ ରହିଛି ଏଇସବୁ ଜିନିଷକୁ ତର୍ଜମା କରାଯିବ, ଯାଇ ଆପଣଙ୍କର ଦେଢ଼ ଗୁଣା ମାନେ ସଂଖ୍ୟାରେ ବାଛି ଆପଣଙ୍କର 100 ଦେଢ଼ ଗୁଣା ନେଲା ମାନେ ଆପଣଙ୍କର ଯେଉଁ ପିଲାମାନେ ନ ଆସିଲେ ଏଜୁକେସନକୁ, ବା ତାଙ୍କ ଅନ୍ୟ କୌଣସି ଜବ୍ ହେଇଗଲା, ସୋ ଦ୍ୟାଟ୍ ଆମେ ଗୋଟେ ଏନ୍ସିଓର ହେଇପାରିବା, 100% ସିଟ୍ ଆପଣଙ୍କର ଫିଲଅପ୍ ହେଇପାରିବ, ପ୍ରକ୍ରିୟାକୁ ଆଶାୟ ମାନେ ଫିଲଅପ୍ ହେଇପାରିବ। କିନ୍ତୁ ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ କ'ଣ ରହିଛି, ଗଭର୍ଣ୍ଣମେଣ୍ଟ କ'ଣ ଦେଖେଇଛି ଆପଣଙ୍କର ମେରିଟ୍ ଲିଷ୍ଟ କ'ଣ କରାଯିବ, ଯାହା ବଳକା ରହିବ ସେଟା ମୁଁ ଆପଣଙ୍କୁ ଗତକାଲି ଦେଖେଇ ସାରିଛି। କିନ୍ତୁ ତାପରେ ବି ଆପଣଙ୍କର କିଛି କନଫ୍ୟୁଜନ୍ ରହୁଛି, କନଫ୍ଲିକ୍ଟ ରହୁଛି, ଏଥିରେ ବହୁତ ଆରମ୍ଭରୁ କନଫ୍ଲିକ୍ଟ ଏଇଆ ଯେ ଆପଣ ଜାଣିଛନ୍ତି ଆରମ୍ଭରୁ ଆପଣ ଡିଷ୍ଟ୍ରିକ୍ଟ ଆଣ୍ଡ ଷ୍ଟେଟ୍ ମେରିଟ୍କୁ ନେଇ ଆପଣ ବର୍ତ୍ତମାନ କନଫ୍ୟୁଜନ୍ ଅଛନ୍ତି, ମୁଁ ବି କନଫ୍ୟୁଜନ୍ ଅଛି ଆଜ୍ଞା। ମୁଁ ସେଥିପାଇଁ ଆପଣଙ୍କୁ ଏଥିପାଇଁ କହୁନି, ମୁଁ ରିଜଲ୍ୟୁସନ୍ ଉପରେ ବିଶ୍ୱାସ କରେ, କିନ୍ତୁ ରିଜଲ୍ୟୁସନ୍ ଯାହା ଥିଲା ସେଇଟା ବିଶ୍ୱାସ କଲି, ବଟ୍ ଓଭରାଲ୍ ବାର୍ତ୍ତା ଉପରେ ମୁଁ ଏବେ ବି ବିଶ୍ୱାସ କରିପାରୁନି, ସୋ ଦ୍ୟାଟ୍ ଆଇ ଆମ୍ ଇନ୍ କନଫ୍ୟୁଜନ୍। ଆଣ୍ଡ ଆପଣଙ୍କର ଏକ୍ଜାମ୍ ବହୁତ ପ୍ରୋବ୍ଲେମ୍ ହେଲା, ଏବଂ ଯେଉଁମାନେ କ୍ରିଟିସାଇଜ୍ କରୁଛନ୍ତି, ଥରେ ଚିନ୍ତା କରନ୍ତୁ ଯେ ଗୋଟେ ଜିନିଷ ଯେଉଁ ପିଲାଟି ଡିମାଣ୍ଡ କରୁଛି, ସେଠି ପିଲାର ଡିମାଣ୍ଡ ଶୁଣାଯାଉ, ଡିମାଣ୍ଡ ଶୁଣିକି ତାକୁ ତର୍ଜମା କରାଯାଉ। ଯଦି ସେ ପିଲାର ଭୁଲ ଥିବ, ପିଲା କରିନଥିବ, ସିଷ୍ଟମରେ ଆସୁଥିବ, ତାହେଲେ ଠିକ୍ ଅଛି, ଅଦରୱାଇଜ୍ ଗୋଟେ ରେଜଲ୍ଟ ଗୋଟେ କନଫ୍ୟୁଜନ୍ ପିଲା କ୍ରିଏଟ୍ ହେଉ, ତାକୁ ସମାଧାନ କରାଯାଇପାରିବ। ଟୋଟାଲ୍ ନ ଶୁଣିଲେ କେମିତି ହେବ, ଆପଣ କହୁଛନ୍ତି ଯିଏ ଏକ୍ଜାମ୍ରେ ଯାହାର ଆପଣଙ୍କ ଟେକ୍ନିକାଲ ଇସ୍ୟୁ ହେଇଛି, ତାକୁ CVT ଆସେ ନା, ଏକ୍ଜାମ୍ ଦେଇ ଆସେ ନା ଅନଲାଇନ୍। ମୁଁ କହିଦେବି ଆଜ୍ଞା, ଯେଉଁ ପିଲା ଆପଣଙ୍କର ଏକ୍ଜାମ୍ ପିଓର ସ୍କିଲ୍ ଟେଷ୍ଟ ଦେଇକି ଆସିଛନ୍ତି, ବା ଆପଣଙ୍କର KVS ଏକ୍ଜାମ୍ ଦେଇଛନ୍ତି, ସେମାନେ ବି ଅନଲାଇନ୍ ଦେଇଛନ୍ତି, ବଟ୍ ସେ ପିଲାମାନଙ୍କର ପ୍ରୋବ୍ଲେମ୍ ହେଇଛି, ତେଣୁ ସେମାନେ କ'ଣ କମ୍ପ୍ୟୁଟର ଚଲେଇ ଜାଣିନାହାନ୍ତି, ଜାଣିଛନ୍ତି। ଯଦି ପିଲାଟି ଅଭିଯୋଗ କରୁଛି, ତ ଅଭିଯୋଗଟି ତର୍ଜମା କରାଯାଉ, ରଖାଯାଉ, ଆଣ୍ଡ ଦେଖାଯାଉ ବାସ୍ତବିକ କଥା କ'ଣ। ଯଦି ପିଲାର ଭୁଲ ଅଛି, ତାହେଲେ ଠିକ୍ ଅଛି, କିଛି ନାହିଁ, ଅସୁବିଧା ନାହିଁ, ଠିକ୍ ଅଛି। ଆଉ ହାଫ୍ କ୍ୱେଶ୍ଚିନ୍ ଯାହା ଆମେ କହୁଛେ ଆସୁଥିଲା, ଏବଂ କମ୍ପ୍ୟୁଟର ସଟ୍ଡାଉନ୍ ବି ହେଇଛି, ଏଇଟା କ'ଣ ପିଲାର ଭୁଲ? କମ୍ପ୍ୟୁଟର ସଟ୍ଡାଉନ୍ ଏକ୍ଜାମ୍ ଫିନିଶ୍ ହେଇଛି, 30-40 ମିନିଟ୍ ଆଗରୁ ଏକ୍ଜାମ୍ ଫିନିଶ୍ ହେଇଛି, ଏଇଟା ଆମ ପିଲାର ଭୁଲ? ଆଉ ଯଦି ଓଡ଼ିଆ ଆପଣଙ୍କର, ଆପଣ ଜାଣିଛନ୍ତି ସ୍କ୍ରିପ୍ଟ ଓଡ଼ିଆ ଯେଉଁ ଆସିଥିଲା, କୋଶ୍ଚିନ୍ ବାଇଲିଙ୍ଗୁଆଲ୍, ସେଇଟା କେମିତି ଆସିଥିଲା, ସେଇଟା ବି ଆପଣ ଜାଣିଛନ୍ତି। ଆଉ କୌଣସି ପ୍ୟାସେଜ୍ ଆଉ ପୋଏମ୍ ଆସୁନଥିଲା, କେବଳ ତାର କୋଶ୍ଚିନ୍ସ ଆସୁଥିଲା, ଯାହାର ଏମିତି ଆସୁଥିଲା, ସେଇଟା କ'ଣ ତାର ଭୁଲ? ଆଣ୍ଡ ଆଡମିଟ୍ କାର୍ଡ଼, ଆପଣ ଫେକ୍ ଆଡମିଟ୍ କାର୍ଡ଼ ଜେନେରେଟ୍ କରାଗଲା, ଓସେପ ଭେରିଫିକେସନ୍ କଲାନି, ତ ସେଇଟା ଓସେପାର ଭୁଲ? ଆଣ୍ଡ ଆଉ ଗୋଟେ କଥା, ବହୁତ ପିଲାଙ୍କୁ ଆଲାଉ କରାଯାଇନି। ଆପଣ ଦେଖିଛନ୍ତି ଗୋଟେ ଏକ୍ଜାମ୍ପଲ, ଆପଣଙ୍କର ପିଲାର ଆଧାର କାର୍ଡ଼ ନଥିଲା, ସେ ପ୍ୟାନ୍ କାର୍ଡ଼ ବା ଡ୍ରାଇଭିଂ ଲାଇସେନ୍ସ ଦେଇକି ଆଲାଉ କରାଇ ଦେବା ପାଇଁ ଆପଣଙ୍କର DO ବି କହିଲେ, କିନ୍ତୁ ଏକ୍ଜାମ୍ ସେଣ୍ଟର ମାଲିକ ତାକୁ ଆଲାଉ କଲେନି, ତ ଏଇଠି କାହାର ଭୁଲ? ତ ଏମିତି ଯାହା ଯାହା ଆପଣଙ୍କର ଆରମ୍ଭରୁ ଜେଟିର ଇସ୍ୟୁ ରହିଛି, ନିଶ୍ଚିନ୍ତ ଭାବରେ ଓସେପା କନସିଡର କରିବା ଦରକାର, ସମାଧାନ କରିବା ଦରକାର, ଏଇଟା ବି ଡିମାଣ୍ଡ ରହିବ। ନେକ୍ସଟ ହେଉଛି, ଏସବୁ ଜିନିଷ ଆପଣ କାହାକୁ ପଠେଇବେ, ଏସବୁ ଜିନିଷ ଆପଣ ଲେଖିକି, ମୁଁ କିଛି ମେଲ୍ ଆଇଡ଼ି ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛି, ଆପଣ ସେଇଟା ପଠେଇ ପାରିବେ, ଯେଉଁଠିକି ହୁଏତ ଆପଣଙ୍କ କଥା ସେଠି ଶୁଣାଯାଇପାରେ। ଆଣ୍ଡ ଆପଣଙ୍କର ଯାହା ଡିମାଣ୍ଡ ରହିଛି ଗୋଟେ ବଡ଼ ଆମାଉଣ୍ଟରେ ଗଲେ ସେଇଟା କନସିଡର କରାଯିବ। ଆପଣ ଦେଖନ୍ତୁ, ଏଇସବୁ ମେଲ୍ ଆଇଡ଼ି ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିଦେଇଛି, ଆପଣ ପଠେଇ ପାରିବେ। ଆଉ ଆପଣ କ୍ଲିୟର ଦେଖିବେ, ଏଇଠି ମେନସନ୍ କରାହେଇଛି ଆଡ଼ଭର୍ଟାଇଜମେଣ୍ଟରେ ଯେ ଯେଉଁ ପୋଷ୍ଟ ବଳିବ, କ'ଣ ପାଇଁ ନା, ଆପଣ ଦେଖନ୍ତୁ ଏଠି କ୍ଲିଅର ମେନସନ୍ କରିଛନ୍ତି ଯେ ଅନ୍ ଆଭେଲେବିଲିଟି ଅଫ୍ ଏଲିଜିବୁଲ କ୍ୟାଣ୍ଡିଡେଟ୍ସ, ରିଜେକ୍ସନ୍, ନନ୍ ଜଏନିଂ ୱିଲ୍ ବି କ୍ୟାରେଡ୍ ଫରୱାର୍ଡ଼, ଆଣ୍ଡ ରିକ୍ରୁଟମେଣ୍ଟ ୱିଲ୍ ବି ଡନ୍ ସବସିକ୍ୱେଣ୍ଟଲି ଆଜ୍ ଫର୍ ରିକ୍ରୁଟମେଣ୍ଟ। ଯେଉଁମାନେ ଆଗକୁ ଯେଉଁ ପାଇଁ ଅପେକ୍ଷା କରୁଛନ୍ତି, ସେମାନେ ତ କହିବେ ଭଲ କଥା, ଆମର 20,000 ଆସିବ, ତା ସହିତ ଏଠି 5,000 ମିଶିଯିବ, ତାମାନେ 25,000 ଆପଣଙ୍କର ଭ୍ୟାକାନ୍ସି ଆପଣ ଏଠି ଆଗାମୀ ଦିନ ଦେଖିବାକୁ ପାଇବେ। କିନ୍ତୁ କଥା ହେଉଛି ସେଇଟା ନୁହେଁ, କଥା ଯେଉଁମାନେ 5,000 କଟିଯିବେ ପିଲା, ଯେଉଁମାନେ ପାଇବା ହକଦାର, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଯଦି ହେଲା, ସେମାନଙ୍କର ମାଇଣ୍ଡସେଟ୍ କ'ଣ ହେବ? ଗୋଟେ ଆମେ ପ୍ରଫିଟ୍ ଦେଖିଲେ, ଆଉ ଗୋଟେ ବେନିଫିଟ୍ ବି ଆମେ, କ'ଣ ପିଲା ସଫର ହେଉଛି, ତା ମାଇଣ୍ଡସେଟ୍ କ'ଣ ରହୁଛି, ତା'ର ମେଣ୍ଟାଲ କଣ୍ଡିସନ୍ କ'ଣ ରହୁଛି, ସେଇଟା ବି ଦେଖିବା ଦରକାର। କେବଳ ନିଜ ପ୍ରଫିଟ୍ ଦେଖିଲେ ହେବନି, ଆମେ ସାମୂହିକ ବ୍ୟକ୍ତିଗତ ସ୍ୱାର୍ଥକୁ ଦୃଷ୍ଟି ମାନେ ଦୃଷ୍ଟି ଦେଲେ ହେବନି, ଆମେ ଶିକ୍ଷକ ହେବା ସମସ୍ତେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସବୁ ଆଶ୍ରମମାନଙ୍କ ପାଇଁ, ସବୁ ଆଶ୍ରମମାନଙ୍କ ପକ୍ଷରୁ ଆମର ଗୋଟେ ପ୍ରୟାସ ରଖାହେଇଛି।
आपण तक सफल करिया पई निश्चित भाबरे आपणकर उद्यम देबे बोली मु भाबुची एंड आपण मेल करबी मेल आईडी आपण सामना रे अछि एंड वी स्टार्ट टेलीग्राम ग्रुप रे भी आपण को सब कुछ दिया हिचे आपण मेल कर परिबे बहुत बहुत धन्यवाद आपण निजो पई काम करबी एंड जूनियर टीचर निश्चित भाबरे आजिठु 20 25 दिन भीतर रिजल्ट जेतु आसुची आपण सेतरे निजो ना देखियो पई बोली मु आशा करूची एंड जो माने जूनियर टीचर आपणकर खराब हेजुल हाउचोनी सेकंड पेज प्रिपरेशन आरंभ कर दियंतु एंड आमो सब जोडी हो चाहौचोनी कोनोसी एजुकेशनल कोर्सेस पई आपण मु व्हाट्सएप कर परबे 9090584614 ए नंबर व्हाट्सएप कर परबे तो आज वीडियो का मैं शेष करचू पुनी आपण देखा हो नो एजुकेशन दे दियंतु धन्यवाद।